ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ବସ୍ତି, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବଜାରରେ ଭୋକିଲା ରହୁଥିବା ଲୋକମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଜାନୁଆରୀ ମାସ 8 ତାରିଖରେ ଏକ ଯୋଜନା, ଯାହାକି ଅନ୍ନପୂର୍ଣ୍ଣା ଯୋଜନାକୁ ଲୋକାର୍ପିତ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଏହି ଅନ୍ନପୂର୍ଣ୍ଣ ଯୋଜନା ଅଧୀନରେ ମାଗଣାରେ ନୁହେଁ, ବରଂ ଖାଦ୍ୟ ଖାଇବା ପାଇଁ ଆପଣଙ୍କୁ 1 ଟଙ୍କା ଦେବା ପାଇଁ ପଡ଼ିବ। ଏନେଇ ଆଜି ଘୋଷଣା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଏମ୍ସିର ବିଜ୍ଞପ୍ତି ପରେ ଅପରାଜିତା ଷଡ଼ଙ୍ଗୀ ଏଭଳି ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଏକ କପା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିଥିବା ଜଣାପଡ଼ିଛି। ଟ୍ରାକ୍ଟରଟି ସଇକର ପାରୁ ବେଳକଣାକୁ ଯାଉଥିଲା, ଯାହାକି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ଟ୍ରାକ୍ଟର ଚାଳକ ଶିଶିର ମିନିଆକା ଏବଂ ମହିଳା ଶ୍ରମିକ ସୁବର୍ଣ୍ଣା ମାଲାରିଆ ବୋଲି ସୂଚନା ରହିଛି। ମିଳିଥିବା ସୂଚନା ମୁତାବକ, କପା ନେଇ ଯାଉଥିବା ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଧାମଳିଆ ନିକଟସ୍ଥ କ୍ରିକାଲପାଡୁ ଗ୍ରାମ ରାସ୍ତାରେ ଓଲଟି ପଡ଼ିଥିଲା। ଘଟଣା ସ୍ଥଳରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ମହିଳା ଶ୍ରମିକ ଆହତ ହୋଇଥିବେ, ତାଙ୍କୁ ମେଡ଼ିକାଲକୁ ପଠାଯାଇଥିଲା। ସେଠାରେ ସୁବର୍ଣ୍ଣା ମାଲାରିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅନ୍ୟ 2 ଜଣଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଯାକି ସୂଚନା ପାଇ ପୋଲିସ ତଦନ୍ତ ଆରମ୍ଭ କରୁଛି। 3 ନମ୍ବର ଅପଡେଟ୍ ରହିଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକା ପହଞ୍ଚି ଯାଇଥିବା ବେଳେ 16 ତାରିଖରେ ହେବ ମେଗା ଟିକାକରଣ। ହେଲେ କେଉଁ ହିତାଧିକାରୀଙ୍କୁ କେଉଁ ଟିକା ଦିଆଯିବ ତାହା ସରକାର ସ୍ଥିର କରିବେ। ଅର୍ଥାତ୍ ହିତାଧିକାରୀମାନେ କହିପାରିବେନି ତାଙ୍କୁ କେଉଁ ଟିକା ଦିଆଯିବ। କୋଭିସିଲ୍ଡ ଆଉ କୋଭାକ୍ସିନ୍ 2ଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ତେଣୁ ସରକାର କହିଛନ୍ତି ସମୂହ ଟିକାକରଣରେ ଏହି 2ଟି ଯାକ ଭ୍ୟାକ୍ସିନ୍ ଲାଗିବ। 4 ନମ୍ବର ଅପଡେଟ୍ ରହିଛି, ଛତ୍ରପୁରର 16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତ୍ରପୁର ନିକଟସ୍ଥ ହୁମୁରି ତାମ୍ପରାଠାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘନ କୁହୁଡ଼ି ପାଇଁ ଏଭଳି ଘଟିଥିବା କହିଛନ୍ତି ସାମାନ୍ୟ ଆହତ ହୋଇଥିବା ଟ୍ୟାଙ୍କର ଚାଳକ। ତ ତେବେ ଏହି ଦୁର୍ଘଟଣା ପରେ 16 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରୁ ଗାଡ଼ି ଚଳାଚଳକୁ ବନ୍ଦ ରଖିଛି ପୁଲିସ। ଛତ୍ରପୁର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ଯାକି ସରାବରାକୁ ବନ୍ଦ ରଖାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ସମେତ ତହସିଲଦାର, ଅତିରିକ୍ତ ଏସ୍ପି, ପରିବହନ ବିଭାଗ ଏବଂ ଅଗ୍ନିଶମ ବାହିନୀ ଉପସ୍ଥିତ ରହିଛନ୍ତି। ଓଲଟିଥିଲା ଟ୍ୟାଙ୍କରରୁ ଗ୍ୟାସ୍ ଖାଲି କରିବାକୁ ପୁଲିସ ଉଦ୍ୟମ କରୁଥିବା ଜଣାପଡ଼ିଛି। 5 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ମୋ ସାଇକେଲ ଯୋଜନାର ବିକଳ ଚିତ୍ର। କାମରେ ଆସୁନି ମୋ ସାଇକେଲ। ରାସ୍ତା କଡ଼ରେ ପଡ଼ି ରହି ଉଜୁଡ଼ି ଗଲାଣି ଅନେକ, ପାଣି ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। 6 ନମ୍ବର ଅପଡେଟ୍ ରହିଛି, ଲୋକଙ୍କୁ ଠକିବା ପାଇଁ ଠକ ବାହାର କରୁଛନ୍ତି ନୂଆ ନୂଆ ଫର୍ମୁଲା। କିଡନୀ ଦେବେ କହି ଠକି ନେଲେ 5.5 ଲକ୍ଷ ଟଙ୍କା। ଏକ କୌଣସି ବାହାର ରାଜ୍ୟର କଥା ନୁହେଁ, ଏହା ଘଟିଛି ରାଜଧାନୀ ଭୁବନେଶ୍ୱରରେ। କିଡନୀ ଦେବାକୁ କହି ଜଣେ ବରିଷ୍ଠ ନାଗରିକଙ୍କଠାରୁ 5,50,000 ଟଙ୍କା ଠକି ନେଇଥିବା ଅଭିଯୋଗରେ ଯାହାକି ଆଜି ନୂଆପଲ୍ଲୀ ଥାନା ପୁଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ହିମାଂଶୁ ଭୂଷଣ ନନ୍ଦ। 7 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ ସୁରକ୍ଷା ନେଇ ଉଠୁଥିବା ପ୍ରଶ୍ନ ଭିତରେ ସ୍ପଷ୍ଟୀକରଣ ଦେଲା କମ୍ପାନୀ। ବ୍ୟକ୍ତିଗତ ବ୍ୟବହାରୀଙ୍କର ଉପରେ ପଡ଼ିବନି ପ୍ରଭାବ, ସେମାନଙ୍କ ଡାଟା ରହିବ ସୁରକ୍ଷିତ। 8 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଖାଉଟିଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। 5 ଦିନର ବ୍ୟବଧାନ ପରେ ଦେଶରେ ଉଭୟ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲର ଲିଟର ପିଛା ଦର 25 ପଇସା ଆଉ ଡିଜେଲର ଲିଟର ପିଛା ଦର 27 ପଇସା ଦର ବଢ଼ିଛି। ଯାହାକି ବର୍ଦ୍ଧିତ ଦର ପରେ ସାରା ଦେଶରେ ତୈଳ ଦର ନୂଆ ରେକର୍ଡ ସୃଷ୍ଟି କରିଛି। ମୁମ୍ବାଇରେ ପେଟ୍ରୋଲ ଦର 91 ଟଙ୍କା ପାର ହୋଇଥିବା ବେଳେ ଓଡ଼ିଶାରେ 85 ଟଙ୍କା ପାର ହୋଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ ଏବେ ବାର୍ଡ ଫ୍ଲୁ ଆତଙ୍କ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ପ୍ରସିଦ୍ଧ କକଡ଼ନାଥ କୁକୁଡ଼ାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଯାହାକି ଝାବୁଆ ଜିଲ୍ଲାରେ ଥିବା କକଡ଼ନାଥ କୁକୁଡ଼ାରେ H1N1 ଭୂତାଣୁ ଠାବ ହେବା ପରେ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ତ ବିଶେଷ କରି ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଫାର୍ମ ମଧ୍ୟ କ୍ଷତି ସହିବାର ଆଶଙ୍କା ପ୍ରକାଶ ପାଇଛି, କାରଣ ଝାବୁଆର ଯେଉଁ ଚାଷୀ ଧୋନିଙ୍କ ଫାର୍ମକୁ କକଡ଼ନାଥ କୁକୁଡ଼ା ଦେବାର ଅର୍ଡ଼ର ପାଇଥିଲେ, ତାଙ୍କରି କୁକୁଡ଼ା ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଘରେ ବିଜୁ ପକ୍କାଘର ଷ୍ଟିକର ମରାଯିବା ଘଟଣାକୁ ନେଇ ଯାହାକି ରାଜ୍ୟ ରାଜନୀତି ଏବେ ସରଗରମ ହେଉଛି। ଏପରି ଏକ ଘଟଣାକୁ ନେଇ ଗତକାଲି ଦିନ ସାରା ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ମିଳିଥିଲା ହାଇଡ୍ରାମା। ଏଥିଯୋଗୁଁ ଉଭୟ ରାଜନୈତିକ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସାଂସଦ ଏବଂ 4 ବିଧାୟକଙ୍କୁ 3 ଘଣ୍ଟା ଅଟକ ରହିବା ପାଇଁ ପଡ଼ିଥିଲା। 11 ନମ୍ବର ଅପଡେଟ୍ ରହିଛି, ନିଲାମ ହେବ 11ଟି ଖଣି। ଚଳିତ ଆର୍ଥିକ ବର୍ଷରେ 11ଟି ଖଣି ନିଲାମ କରିବେ ଓଡ଼ିଶା ସରକାର। ମାର୍ଚ୍ଚ ସୁଦ୍ଧା ସରିବ ନିଲାମ ପ୍ରକ୍ରିୟା। ନିଲାମ ହେବାକୁ ଥିବା ଖଣି ମଧ୍ୟରେ ରହିଛି ଲୁହାପଥର, ମାଙ୍ଗାନିଜ୍, ଗ୍ରାଫାଇଟ୍, ଲାଇମଷ୍ଟୋନ୍ ଆଉ ଡୋଲୋମାଇଟ୍ ଖଣି, ଯାହାକି ଏବେ ଏସବୁ ଖଣିର ନିଲାମ ଡକୁମେଣ୍ଟର ସାମାନ୍ୟ ସଂଶୋଧନ ପାଇଁ ସରକାରଙ୍କ ନିକଟକୁ ପଠାଯାଇଛି। ସଂଶୋଧିତ ଡକୁମେଣ୍ଟ ଆସିବା ମାତ୍ରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। ଯାହାକି ରାଜ୍ୟକୁ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନର ପ୍ରବାହ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏବେ ଧୀରେ ଧୀରେ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶାକୁ ପ୍ରଭାବିତ ହେବ। ତ ଫଳରେ ଆସନ୍ତା 2ରୁ 3 ଦିନ ତାପମାତ୍ରା କମିବ ବୋଲି ସୂଚନା ରହିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଆସନ୍ତାକାଲି ସକାଳୁ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମହିଳାଙ୍କୁ ସୁରକ୍ଷା ଓ ସହାୟତା ନିମନ୍ତେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ନିର୍ଭୟା ଯୋଜନାରେ ରାଜ୍ୟ ପୋଲିସକୁ 500 ସ୍କୁଟି ଯୋଗାଇ ଦିଆଯାଇଛି। ଯଦି କେହି ମହିଳା ରାସ୍ତାରେ ଯିବାବେଳେ ଅସୁରକ୍ଷିତ ମନେ କରନ୍ତି, ସେମାନେ ପୋଲିସକୁ ଯୋଗାଯୋଗ କଲେ ମହିଳା ପୋଲିସ କର୍ମଚାରୀ ସଙ୍ଗେ ସଙ୍ଗେ ସ୍କୁଟିରେ ଯାଇ ସେଠାରେ ପହଞ୍ଚିବେ। ଗଞ୍ଜାମ ଜିଲ୍ଲାରେ ପୋଲିସକୁ 32ଟି ସ୍କୁଟି ଦିଆଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ 11, ଗଞ୍ଜାମ ଜିଲ୍ଲା ପୋଲିସକୁ 21ଟି ସ୍କୁଟି ଦିଆଯାଇଛି। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିରୋ ମୋଟର୍ସର ଜଣେ କର୍ମଚାରୀ 11ଟି ସ୍କୁଟି ଏସ୍ପି ପିନାକ ମିଶ୍ରଙ୍କୁ ହସ୍ତାନ୍ତର କରିଥିଲେ। ସହର ଓ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଥାନାକୁ ଗୋଟିଏ ଗୋଟିଏ ସ୍କୁଟି ଦିଆଯିବ। ଏଥିରେ ଦକ୍ଷ ମହିଳା ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରିବେ। 14 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଆସୁଛି ଧୋନିଙ୍କ ୱେବ୍ ସିରିଜ୍, ଫଟୋ ସେୟାର କରି ସଂକେତ ଦେଲେ ସାକ୍ଷୀ। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ନିଟ୍ ମେଡିକାଲ ଜେଇ ଏଣ୍ଟ୍ରାନ୍ସରେ ବେଶ୍ ନାଁ କରିଥିବା କୋଚିଂ ସେଣ୍ଟର ଆକାଶ ଇନଷ୍ଟିଟ୍ୟୁଟ୍ ବିକ୍ରି ହୋଇଯାଇଛି। ଅନଲାଇନ୍ ପାଠପଢ଼ାର ଷ୍ଟାର୍ଟଅପ୍ ବାଇଜୁ ସେହି କୋଚିଂ ସେଣ୍ଟରକୁ $1 ବିଲିୟନ ଅର୍ଥାତ୍ 100 କୋଟି ଡଲାରରେ କିଣିଛି। ଶିକ୍ଷା କ୍ଷେତ୍ରରେ ଏହା ଏକ ବହୁତ ବଡ଼ ବିଜନେସ୍ ଡିଲ୍ ବୋଲି କୁହାଯାଉଛି। 3ରୁ 4 ମାସରେ ଏହି ଡିଲ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବ। 17 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 210 ଜଣ ନୂଆ କରୋନା ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 122 ଜଣ, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 88 ବୋଲି ସୂଚନା ରହିଛି। ଯାହାକି ଗତ 24 ଘଣ୍ଟାରେ ମଧ୍ୟ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଜଣେ 70 ବର୍ଷୀୟା ବୃଦ୍ଧ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଏଥିସହିତ ମୋଟ କରୋନା ମୃତକଙ୍କ ସଂଖ୍ୟା 1895କୁ ବୃଦ୍ଧି ପାଇଛି। 18 ନମ୍ବର ଅପଡେଟ୍ ରହିଛି, ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ବସ୍ ହେଲ୍ପର ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ସମସ୍ତ ଯାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତରିତ କରିଛି। 19 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ପୁଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଲିସ ମାନୁଆଲରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଲିସ ମାନୁଆଲ ଆଇନର ଧାରା 650 ଅନୁସାରେ ସବ୍ ଇନ୍ସପେକ୍ଟର ପଦରୁ ଇନ୍ସପେକ୍ଟର ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟତା ମାନଦଣ୍ଡରେ କୋହଳ କରାଯାଇଛି। ତ ପୂର୍ବରୁ ଏସ୍ଆଇ ଭାବେ 10 ବର୍ଷର କାର୍ଯ୍ୟ ଅଭିଜ୍ଞତା ଥିଲେ ଇନ୍ସପେକ୍ଟର ପଦକୁ ପଦୋନ୍ନତି ମିଳୁଥିଲା। ତ ଏବେ ମାନୁଆଲରେ ସଂଶୋଧନ ଅନୁସାରେ 8 ବର୍ଷରେ କାର୍ଯ୍ୟ ଅଭିଜ୍ଞତା ଥିଲେ ପଦୋନ୍ନତି ମିଳିବ। ତେବେ ଏଥିପାଇଁ ଏସ୍ଆଇ ଟ୍ରେନିଂ ସମ୍ପୂର୍ଣ୍ଣ କରିବା ସହିତ ପରୀକ୍ଷାରେ ସଫଳତା ମିଳିବା ଆବଶ୍ୟକ। ଏହି ସଂଶୋଧନ 2021 ବର୍ଷ ଠାରୁ ଲାଗୁ ହେବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ପରୀ ଅଭିଯୁକ୍ତର ହେବ କି brain mapping test. Nayagarh juvenile justice ବୋର୍ଡରେ ଚାଲିଛି ଶୁଣାଣି। ଅନୁଗୁଳ ବାଳ ସୁଧାର ଗୃହରୁ ଆଣି ହାଜର କଲା ପୁଲିସ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath.